ଆମ ସମୟରେ ଆଜିଠୁ ମୁଁ 20-25 ବର୍ଷ ପୂର୍ବରୁ କହୁଥିଲି ମାସିକ ଧର୍ମ ହେବା ଏବଂ ମେନ୍ସୁରେସନ୍ ହେବା ଗୋଟେ ଲଜ୍ଜାର କଥା, କାହିଁକି ଲୁଚେଇବେ କଥା ହେବେନି, ଆଉ ବହୁତ ଅନହାଇଜେନିକ୍ ୱେରେ ସମସ୍ତେ ଝିଅମାନଙ୍କୁ ଟ୍ରିଟ୍ କରୁଥିଲେ। ଝିଅମାନେ ବି ବାହାରେ କହିପାରୁନଥିଲେ, ତାଙ୍କୁ ଯଦି କଷ୍ଟ ହେଉଥିଲା, ପେଟ କାଟୁଥିଲା, ଏଇସବୁ। ତ ଏବେ ହେଇଯାଇଛି ହ୍ୟାପି ମେନ୍ସୁରେସନ୍ ଆଣ୍ଡ ବ୍ରେକ୍ ଦ ସାଇଲେଣ୍ଟ, ସମସ୍ତେ ନିଜର ଚୁପି ତୋଡ଼ୁ, ଏଇ ବିଷୟରେ କଥା ହୁଅନ୍ତୁ, ଦେଖନ୍ତୁ ଝିଅମାନେ କେତେ ଖୁସିରେ ଅଛନ୍ତି। ତାଙ୍କୁ ଗୋଟେ ଆୱେୟାର କରିବା ଯେ ଏଇଟା ହେଉଛି ଗୋଟେ ଆମର, ଆମେ ଯେଉଁ କହୁଛୁ ଆମେ ଝିଅ, ଆମେ ନାରୀ, ଆର୍ ମେନ୍ସୁରେସନ୍ ହେଉଛି ତାର ଗୋଟେ ପ୍ରମାଣପତ୍ର। ଯଦି ମୋର ପିରିୟଡ଼ ହେବନି ତାହେଲେ ତ ମୁଁ ସ୍ତ୍ରୀ ହେଇକି ରହିପାରିବିନି। ତ ସେଇ ଜିନିଷଟା ଆମକୁ ତାର ଉପରେ ଗର୍ବ କରିବା କଥା, ଖୁସି ହେବା କଥା। ଯଦି ମନଟା ଖରାପ ରହୁଛି ଆମେ କେମିତି ଖୁସିରେ ରହିବା, କେମିତି ହାଇଜେନିକ୍ ୱେରେ ରହିବା। କେବଳ ମାତ୍ର ପରିବେଶ ବାତାବରଣକୁ ଆମେ ସ୍ୱଚ୍ଛତା ଅଭିଯାନରେ ସଫାଇ କରିଲେ ହେବନି, ଆମର ନିଜସ୍ୱ ଦେହକୁ କେମିତି ଆମେ ସଫା ରଖିବା, ଆମର ମାନସିକତାକୁ କେମିତି ସ୍ୱଚ୍ଛ ରଖିବା, କେମିତି ପଜିଟିଭ୍ ଜିନିଷକୁ ଆମେ ଗ୍ରହଣ କରିବା ଏବଂ ଏଇ ଚିନ୍ତାଧାରା କରିବା। ଏବଂ ଝିଅମାନଙ୍କୁ ଆଡୋଲସେଣ୍ଟ ଏଜ୍ରେ ଯେଉଁମାନେ ଅପୋଜିଟ୍ ସେକ୍ସ ପ୍ରତି ଆକର୍ଷଣ ହେଉଛନ୍ତି, ଚାଇଲ୍ଡ ମ୍ୟାରେଜ୍ ହେଇଯାଉଛି, 15-16 ବର୍ଷରେ ମ୍ୟାରେଜ୍ କରିଦେଉଛନ୍ତି, ତାକୁ ଆମେ କେମିତି ବନ୍ଦ କରିପାରିବା, ଏହିସବୁ ଜିନିଷ ଉପରେ ଗୋଟେ ଆୱେର୍ନେସ୍ ପ୍ରୋଗ୍ରାମ୍ ଥିଲା। ମୁଁ ବହୁତ ଖୁସି, ମୋତେ ଲାଗୁଛି ମୋ ପିଲାବେଳଙ୍କର କଥା ମନେ ପଡ଼ିଗଲା, ଯେଉଁ ସମୟ ଏଇ ବିଷୟରେ ଆମେ କଥା ବି ହେଇପାରୁନଥିଲୁ, ଆମକୁ କିଏ ବୁଝେଇବା ବାଲା ବି ନଥିଲା। ଥ୍ୟାଙ୍କସ୍ ଟୁ ମିଡ଼ିଆ, ଥ୍ୟାଙ୍କସ୍ ଟୁ ଅଲ୍ ସ୍ୱେଚ୍ଛାସେବୀ ସଂଗଠନ, ସରକାର, ସମସ୍ତେ ଏଇ ପ୍ରକାର ଏଇ ପିଲାମାନଙ୍କ ଉପରେ ଏଇ କାମ କରୁଛନ୍ତି। ଦେଖନ୍ତୁ କେଉଁ ଅଞ୍ଚଳରେ ନୁହେଁ, ଏଇଟା ଆମର 2021 ମସିହାରୁ ସ୍ତ୍ରୀ ଅଭିଯାନ ଆରମ୍ଭ ହୋଇଛି। ଯେମିତି ସ୍ତ୍ରୀର ଅର୍ଥ ରହିଛି ସମୃଦ୍ଧି, ମାନେ ଗୋଟେ ଛୁଆର ସବୁ ପ୍ରକାର ମାନେ ଡେଭଲପମେଣ୍ଟ। ଆମେ ବିଶେଷ କରି ସ୍ତ୍ରୀ ଅଭିଯାନରେ ରଖିଛୁ ଯେ ମାନେ କେମିତି ଗୋଟେ ଝିଅର ଯେଉଁ କିଶୋରୀ ଅବସ୍ଥା ପର୍ଯ୍ୟନ୍ତ ତାର ମାନେ ସ୍ୱାସ୍ଥ୍ୟ, ତାର ଶିକ୍ଷା ଏବଂ ତାର ସୁରକ୍ଷା, ଏଇ ତିନିଟା ଯାକ ଆମେ ସ୍ତ୍ରୀ ଅଭିଯାନ ଇଏରେ ଦାୟିତ୍ୱଟା ନେଇକି କେଉଁଭଳି ଭାବରେ ତାଙ୍କର କରାଯାଇପାରିବ ସେଇ ବିଷୟ ଉପରେ ମାନେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି ଟ୍ରଷ୍ଟ ତରଫରୁ। ଆଉ ଗୋଟେ ଜିନିଷ, ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ଆମେ ଯେତେବେଳେ କହୁଛେ ମାନେ ଝିଅଟେ ବଢ଼ିବ, ଝିଅଟେ ପଢ଼ିବ, କିମ୍ବା କନ୍ୟାରତ୍ନ, କରଯତ୍ନ, ବେଟି ବଚାଓ, ବେଟି ପଢ଼ାଓ, ଯେଉଁ ଜିନିଷଗୁଡ଼ା କହୁଛେ ସେଥିରେ ଆମକୁ ଦେଖିବାକୁ ପଡ଼ିବ ଝିଅମାନଙ୍କ ସୁରକ୍ଷା ଏବଂ ଝିଅମାନଙ୍କ ସ୍ୱାସ୍ଥ୍ୟଗତ ସୁରକ୍ଷା ଉପରେ ଆମେ କେତେ ଫୋକସ୍ କରୁଛେ। ତାହେଲେ ଏବେ ଯେମିତିକି ଆମେ ଦେଖୁଛେ ପିରିୟଡ୍ସକୁ ନେଇକି ଏପର୍ଯ୍ୟନ୍ତ ବି ଗୋଟେ ଭୟ ଏବଂ ଗୋଟେ ଗୋଟେ ମାନେ ଯେମିତି କୁହାଯାଏ ଯେ ପିରିୟଡ଼ ଗୋଟେ କୁପ୍ରଥା ଭାବରେ ଗୋଟେ ପ୍ରଚଳିତ ରହିଛି। ଆଜି ବି ଆମେ ଦେଖିଲେ ଏଇ ଅଞ୍ଚଳରେ, ଏଇ ଜାଗାରେ ଆଜି ଆମେ ପ୍ରଥମ ଥର କରି କରୁଛୁ ଏଇ ବସ୍ତିରେ, ମୁଁ ଦେଖିଲି ଝିଅମାନେ ଟିକିଏ ମାନେ ବହୁତ ଜିନିଷ ଖୋଲିକି କହିଲେ, ଯେଉଁଟାକି ଆମର ରହିଛି ଶେୟାରିଂ ଆଣ୍ଡ କେୟାରିଂ, ଯେଉଁ ଜିନିଷଟା ଆମେ ରହିଛି ସେଇ ଜିନିଷଟା ଉପରେ ମଧ୍ୟ ଦେଖାଯାଉଛି। ଆମେ ତ ଯଦି ଦେଖିବା ଆମ ବେଳେ ବି ତ ମାନେ ଏତେ ପ୍ରକାର ମାନେ ଏତେ ଜୋରେ ଆୱାରନେସ୍ଟା ହେଉନଥିଲା, କିନ୍ତୁ ଏବେ ଏଇ ଆୱାରନେସ୍ ଲେବଲ୍ଟା ଟିକିଏ ବଢ଼ିଛି। ତେଣୁ ପ୍ରତ୍ୟେକ ଜାଗାରେ ବିଶେଷ କରି ବସ୍ତି ଅଞ୍ଚଳରେ ଥିବା ଝିଅମାନଙ୍କ ପାଇଁ ଏଇ ଯେଉଁ ସ୍ୱାସ୍ଥ୍ୟଗତ ଇଏ ଜିନିଷଟା ରହୁଛି ପିରିୟଡ୍ସକୁ ନେଇକି, ୟା ପାଇଁ ସ୍ତ୍ରୀ ସବୁବେଳେ କାମ କରିଆସୁଛି ଏବଂ ଆଗକୁ କାମ କରୁଛି, ଏବଂ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଏବଂ ତାର ସୁରକ୍ଷା ଗୋଟେ ସ୍ଲମ୍ର ଆମର ଛୁଆମାନଙ୍କର, ତାରି ଉପରେ ଗୁରୁତ୍ୱ ରଖି ଆଜିର ଏଇ ପ୍ରୋଗ୍ରାମ୍ଟି ଯେଉଁଟାକି ଆମେ ମାନେ ବହୁତ ସୁନ୍ଦର ଭାବରେ ଏଇଠି ହେଲା। ଆଉ ଝିଅମାନେ କେମିତି ସାନିଟାରୀ ନାପକିନ୍ ୟୁଜ୍ କରିବେ ଏବଂ ପିରିୟଡ଼୍ ଟାଇମ୍ରେ କେମିତି ଭୟଭୀତ ନ ହେବେ, କ'ଣ କହିବେ, ସେ ଜିନିଷ ଉପରେ ମଧ୍ୟ ଆମର ଏକ୍ସପର୍ଟମାନେ କିଛି ଆଲୋଚନା କରିଥିଲେ। ଦେଖନ୍ତୁ ଏଇଟା ଯେଉଁ ଆମର ଏବେ ଚାଲିଛି ମେନ୍ସଟ୍ରୁଆଲ୍ ହାଇଜେନିକ୍ ଉପରେ, ତ ଏବେ ମେନ୍ସଟ୍ରୁଆଲ୍ ହାଇଜେନିକ୍ ୱିକ୍ ଯେଉଁ ଚାଲିଛି ସେଇଟା ଆମେ ଏବେ ବର୍ତ୍ତମାନ ସ୍ତ୍ରୀ ପ୍ରୋଜେକ୍ଟ ଯେଉଁ ଆମର ଅଛି ପ୍ରୀତିଛନ୍ଦା ଧଳ ମ୍ୟାଡ଼ାମଙ୍କର ସ୍ତ୍ରୀ ପ୍ରୋଜେକ୍ଟ ବିଚାର ଭାରତୀ ଟ୍ରଷ୍ଟ ମାଧ୍ୟମରୁ ଏଇଟା ମାନେ ହେଇଛି, ଏଇ ପ୍ରୋଗ୍ରାମ୍ଟା ଅର୍ଗାନାଇଜ୍ କରାଯାଇଛି। ତ ଏଇଠି ପ୍ରାୟ 30-35 ପିଲା ବର୍ତ୍ତମାନ ସାମିଲ ଅଛନ୍ତି ଝିଅମାନେ, ଏଇଟା ମାନେ ରାଧାକୃଷ୍ଣ ବସ୍ତିରେ ଏଇଟା ପ୍ରୋଗ୍ରାମ୍ଟା ରଖାଯାଇଛି। ଛୁଆମାନଙ୍କର ଆୱାରନେସ୍ ଉପରେ ଏଇଟା ମୁଖ୍ୟତଃ ଗୁରୁତ୍ୱ ଦିଆଯାଇଛି, ମାନେ ସେମାନଙ୍କର ଏଇ ଯେଉଁ ମେନ୍ସଟ୍ରୁଆଲ୍ ହାଇଜେନିକ୍ ଭିତରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଅଛି, ସେମାନେ କେଉଁ କେଉଁ ପ୍ରୋବ୍ଲେମ୍ ସବୁ ଫେସ୍ କରୁଛନ୍ତି, ତାଙ୍କର କେମିତି ସମସ୍ୟାର ସମାଧାନ ହୋଇପାରିବ, ସେମାନେ କେମିତି ସମାଜରେ ମୁଖ୍ୟ ସ୍ରୋତରେ କେମିତି ଆଗକୁ ଯାଇପାରିବେ, ତାଙ୍କ ଦେହକୁ ସ୍ୱାସ୍ଥ୍ୟକୁ କେମିତି ପରିଷ୍କାର ପରିଚ୍ଛନ୍ନ ରଖିପାରିବେ, ଆଉ ଭୁଲ ବାଟରେ ନଯାଇ କେମିତି ତାଙ୍କେ ଭଲ ବାଟରେ ଯିବେ, ପାଠ ପଢ଼ିବେ, ଏସବୁ ବିଷୟରେ ସବୁ ବିଷୟରେ ଆମେ ଆଲୋଚନା କରିବା ପାଇଁ ଆଜି ଆସିଛୁ। ଆମ ସାଙ୍ଗରେ ନମ୍ରତା ମ୍ୟାଡ଼ାମ୍ ଆସିଛନ୍ତି, ନମ୍ରତା ଚଢ଼ା ଯେଉଁ ସମାଜସେବୀ, ଆଉ ପ୍ରୀତିଛନ୍ଦା ଧଳ ମ୍ୟାଡ଼ାମ୍, ବବିତା ମ୍ୟାଡ଼ାମ୍, ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ତ ଏଇ ପ୍ରୋଗ୍ରାମ୍ଟା ଲାଗି ଆମେ ଏଇଠି ଆୟୋଜନ କରାଯାଇଛି ଛୁଆମାନଙ୍କୁ ଆୱାରନେସ୍ ରଖିବା।